ଅଚଳେଶ୍ୱର ସେଣ୍ଟ ସିଟି ପ୍ଲସ୍ ଟୁ ଘରୋଇ ସାଇନ୍ସ କଲେଜର ବିଭିନ୍ନ ଅବ୍ୟବସ୍ଥା ନେଇ କଲେଜ ଛାଡ଼ିଲେ 14 ଜଣ ଛାତ୍ରଛାତ୍ରୀ। ସାର୍ଟିଫିକେଟ୍ ନ ଦେବାରୁ ତୀବ୍ର ଅସନ୍ତୋଷ। ସୂଚନା ଅନୁସାରେ କଲେଜରେ ରହିବା, ଖାଇବା ସହିତ ଶୋଇବା ସ୍ଥାନ, ପାଇଖାନା ଏପରିକି ପାଠପଢ଼ାରେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିବା ବେଳେ କର୍ତ୍ତୃପକ୍ଷ ନୀରବ ହୋଇଥିଲେ। ତେବେ ପ୍ରାଇଭେଟ୍ କଲେଜରେ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବାକୁ ଆଶା ବାନ୍ଧିଥିବା ଅଭିଭାବକମାନେ ପିଲାମାନଙ୍କର ସମସ୍ୟାକୁ ନେଇ ଚିନ୍ତିତ ରହି ଶେଷରେ ସାର୍ଟିଫିକେଟ୍ ନେବାକୁ ସ୍ଥିର କରିଥିଲେ। ହେଲେ ବିଭିନ୍ନ ବାହାନା କରି 15 ଜଣ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ, ଯାହାକି ମାନସିକ ଚାପରେ 15 ଜଣ ଛାତ୍ରଛାତ୍ରୀ। ଗତ 2022 ମସିହାରେ ଚେୟାରମ୍ୟାନ୍ ରୂପା ସିନ୍ଧୁ ସେଟ୍ଟିଙ୍କ ଉଦ୍ୟମ କ୍ରମେ ଗଢ଼ି ଉଠିଥିବା କଲେଜର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁ ଥିବାବେଳେ ବାରମ୍ବାର ଶିକ୍ଷକ ପରିବର୍ତ୍ତନ, ବୋର୍ଡ କାଉନସିଲର ନିୟମକୁ ଉଲ୍ଲଙ୍ଘନ କରି ଅନ୍ୟ କଲେଜରୁ ପ୍ରଶ୍ନପତ୍ର ଆଣି ପରୀକ୍ଷା କରିବା, ଶିକ୍ଷକ ଓ ଅଣଶିକ୍ଷକମାନଙ୍କ ମଧ୍ୟରେ ତାଳମେଳର ଅଭାବ ରହୁଥିବାରୁ ସର୍ବଦା ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିବା, ଛାତ୍ରଛାତ୍ରୀମାନଙ୍କ ପ୍ରତି ସର୍ବଦା ଅଭଦ୍ରଚିତ ବ୍ୟବହାର କରିବାକୁ ନେଇ କଲେଜର 153 ଜଣ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ତେବେ ପିଲାମାନଙ୍କର ଭବିଷ୍ୟତକୁ ଖାମଖିଆଲି ଭାବେ ନେଇ ଅଧ୍ୟକ୍ଷ କଲେଜ ସିଟ୍ ଖାଲି ହୋଇଯିବ ବୋଲି ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କ ନାମରେ ବିଭିନ୍ନ ଆଳ ଦେଖାଇ ସାର୍ଟିଫିକେଟ୍ ନ ଦେଇ ହଇରାଣ କରାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ସମୟ ଧରି ଆନ୍ଦୋଳନ ଜାରି ରହିବା ପରେ ଅଧ୍ୟକ୍ଷ 15 ଜଣ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ଦେବାର ନିଷ୍ପତ୍ତି ସହିତ ସମସ୍ତ ଅବ୍ୟବସ୍ଥାକୁ ଦୂର କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ନମସ୍କାର, ମୁଁ ସୁପ୍ରିୟା ପାତ୍ର, ମୁଁ ଜଳେଶ୍ୱର ଆମିଳିଠା ବ୍ଲକରେ ଅଛି। ମୁଁ କହିବାକୁ ଚାହୁଁଛି କି ମୁଁ ସେଣ୍ଟ ସିଟି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ମୁଁ ଏଠୁ ଟି ସି ନେବା ପାଇଁ ଚାହୁଁଛି, କାରଣ ମୁଁ ହେଉଛି ଦିବ୍ୟାଙ୍ଗ ପିଲା। ମୁଁ ଏଠାରେ ଯେବେ ଆସିଲି ପଢ଼ିବା ପାଇଁ, ମୋର ଏଇ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ବେଳେ ମୋର ଛାତି ବଥା ହେଲା, ଛାତି ପେନ୍ ହେଲାକୁ ମୁଁ କହିଲି କି ମୁଁ ଘରକୁ କଲ୍ କରିମି, ଡାକିମି, ହସ୍ପିଟାଲ ନେଇଯିବେ। ଏଠି ୱାର୍ଡେନ୍ କହିଲେ କି ନାଇଁ, ଇଏ ମିଛ କହୁଛି, ୟାକୁ ଦେବା ନାହିଁ ଫୋନ୍। କ'ଣ ପାଇଁ ଦେବା ନାହିଁ? ଯଦି ମୋର କିଛି ହେଇଯିବ, ତାପରେ ସାଙ୍ଗମାନେ ଯାଇକି କହିଲେ କି ମ୍ୟାମ୍ ଦଉନ୍, ଇଏ ଛୁଆ ନିଶ୍ୱାସ ନେଇପାରୁ ନାହିଁ। ତାପରେ ଦେଲେ, ତାପରେ ଘରକୁ, ତାପରେ ହସ୍ପିଟାଲ ଗଲି, ହସ୍ପିଟାଲରେ ଦେଖା ହେଲା, ତାପରେ କହିଲେ କି ୟାର ଫିଟ୍ ସାଙ୍ଗ ରୋଗ ଅଛି। ଦେଇକି ଯେତେବେଳେ କହିଲେ କି ଟିକେ ଭଲ ଅଛି, ତା ପରଦିନ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ର ମେନ୍ ଏକ୍ଜାମ୍ ଥିଲା। ମୁଁ ଏକ୍ଜାମ୍ ପାଇଁ ପଢ଼ିନଥିଲି କିଛି, ସେଥିପାଇଁ ମୁଁ ବହି ନେବା ପାଇଁ ଆସିଥିଲି। ରାତିରେ ବହି ନେବା ପାଇଁ ଆସିଲାକୁ କହିଲେ କି ନା, ମୁଁ ଏଠାକୁ ଏଲାଉ କରିବିନି। କ'ଣ ପାଇଁ? ଯେତେବେଳେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ମାର୍କଟା କାଉନସିଲ୍କୁ ଯିବ, ସେତେବେଳେ ଯଦି ଏକ୍ଜାମ୍ର ମାର୍କଟା ଖରାପ ହେବ, କ'ଣ ଏମାନେ ଆଙ୍କିଦେବେ ମୋ ମାର୍କ? ସେତେବେଳେ ମୁଁ କ'ଣ କରିବି? ମୋର କ୍ୟାରିୟର୍ ପଡ଼ିବ, ସେତେବେଳେ ମୁଁ କିସ କରିମି, କ'ଣ କିସ କରିମି? ତାପରେ ଏଠାରେ ଯେତେବେଳେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ର ଯେତେବେଳେ ଡେମୋ କ୍ଲାସ୍ ହେଲା, ସବୁବେଳେ ସାର୍ ଚେଞ୍ଜ ହେଲେ। ଯେ ଫାର୍ଷ୍ଟ ସାର୍ମାନଙ୍କ ଥ୍ରୋରେ ଆମର ଆସିଥିଲେ, ସେ ସାର୍ମାନଙ୍କୁ ଚେଞ୍ଜ କଲେ, ଆମର ତଥାପି କିଛି କହିଲେ ନାହିଁ। ଯେ ସେକେଣ୍ଡ ସାର୍ମାନେ ଆସିଲେ ଷ୍ଟ୍ରାଇକ୍ ପରେ, ସେକେଣ୍ଡ ସାର୍ମାନେ ଯେମିତି ଆସିଥିଲେ, ସେମାନଙ୍କୁ ବି ବାହାର କରିଦେଲେ। ଏମିତି ଯିବା ଆସିବା କଲେ ଆମର କ୍ୟାରିୟର୍ କ'ଣ ହବ, ବର୍ବାଦ ହବ। ସୋନାଲି ପ୍ରଧାନ, ମୁଁ, ମୋ ଘର ହେଉଛି ବିରିଶପୁର। ମୁଁ ଏଇଠି ସେଣ୍ଟ ସିଟିରେ ପ୍ଲସ୍ ଟୁ ସେକେଣ୍ଡରେ ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି। ଫାର୍ଷ୍ଟ ଇୟର୍ ଯେତେବେଳେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଲା, ଆମର କୋର୍ସ ବି ସରିନଥିଲା। ଆଉ ଯେ ସାର୍ମାନଙ୍କ ପାଇଁ ଆମର ଟିକେ ଆସିଥିଲେ, ସେଇ ସାର୍ଙ୍କୁ କିଛି, ଏମାନଙ୍କ ଏଭଳିଆ କିଛି ମାନେ ପର୍ସନାଲ୍ ଗଣ୍ଡଗୋଳ ପାଇଁ ସେମାନେ ଆମ ସାର୍ମାନଙ୍କ ବି ବାହାର କରିଦେଲେ, ସେଟା ବି ଆମେ କିଛି କହିଲେନି। ତାପରେ ପ୍ଲସ୍ ଟୁ, ମେନ୍ ପଏଣ୍ଟ ହେଉଛି ପ୍ଲସ୍ ଟୁ କୋର୍ସ ଫାର୍ଷ୍ଟ ଇୟର୍ ସବୁ ସରି ନାହିଁ, ତାପରେ ବି ସେମାନେ ଆମକୁ ଏକ୍ଜାମ୍ କରୁଛ। ଏକ୍ଜାମ୍ଟା ଟୋଟାଲି କାଉନ୍ସିଲ୍ ପ୍ୟାଟର୍ନ ହେଇ ହିଁ ନାହିଁ, ଅଲଗା କଲେଜରୁ କ୍ୱେଶ୍ଚନ୍ ଆଣିକି ସେମାନେ ଏକ୍ଜାମ୍ କରିଛନ୍ତି। ଏକ୍ଜାମ୍ ବହୁତ ଖରାପ ହେଇଛି, ଆଉ ସେମାନେ ଆମ ସାର୍ମାନଙ୍କ ଉପରେ ବଦଲା, ଯେମାନେ ପଳେଇଥିଲେ ସେଇ ସାର୍ଙ୍କ ଉପରେ ବଦଲା ନେବା ପାଇଁ ଏଭଳିଆ ସବୁ କହିଛନ୍ତି। କାଲିଠୁ ଆମେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ପାଇଁ ଆମେ ଘୁରି ଘୁରି ହେଉଛୁ। ଆମର ବି ତ ପାଠ ପଢ଼ା ଲସୁଛି, ଆମେ ଘରେ ଯାଇକି ଜଏଣ୍ଟ ପେନ୍ ପାଇଁ ଆମେ ଯାଇକି ଘରେ ଯାଇ ଅନଲାଇନ୍ କ୍ଲାସ୍ କରୁଛୁ, ଆମ କ୍ଲାସ୍ ତ ମିସ୍ ହେଉଛି। ଏମାନେ ଆମକୁ ଘୁରି ଚାଲିଛନ୍ତି, ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛନ୍ତି ଯେ ଆମେ ସାର୍ଟିଫିକେଟ୍ ଦେବୁନି। ରୂପା ସିନ୍ଧୁ ସେଠି, ସେଣ୍ଟ ସିଟି କଲେଜ ଚେୟାରମ୍ୟାନ୍। ସମସ୍ୟା କିଛି ହେଇଛି ବୋଇଲେ, ଆପଣଙ୍କର 14 ଜଣ ଛୁଆ ଅଲଗା କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର ପୋର୍ଟାଲ କାଲି ଖୋଲିଲା, କାଲି 14 ଜଣ ଆସିଥିଲେ ଆପଣଙ୍କର ଟି ସି ନେବା ପାଇଁ। ମୁଁ କହିଲି କାଲି ସକାଳୁ ଆସନ୍ତୁ, ସକାଳୁ ଆସିଲେ ଆପଣମାନଙ୍କର ମୁଁ ଟି ସି ଇସ୍ୟୁ କରିଦେବି। ଆଉ ଆସିଲେ, ମୁଁ ଏବେ ବାଲେଶ୍ୱର ଯାଇଥିଲି, ଆସିଲି, ମୁଁ ଆପଣମାନଙ୍କର ପିଛିଲା ଯେଉଁ ପଇସା ଅଛି ଡ୍ୟୁ କ୍ଲିୟର କରିଦିଅନ୍ତୁ, ଟି ସି ଦେଇଦିଅନ୍ତୁ, ଏବେ ମୁଁ ଟି ସି ଦେଇଦେବି। ସେମାନେ ବି ରାଜି ହେଇଛନ୍ତି ଆଜ୍ଞା। ଆପଣଙ୍କ ଘରେ ବି ଛୁଆ ଥିବ, ଥଣ୍ଡା ଜ୍ୱର କାଶ ରହିବ ଆଜ୍ଞା। ବାକି ରହିଲେ ଆପଣ ଯେଉଁ ଖାଇବା କଥା କହୁଛନ୍ତି, 300 ପିଲା ଅଛନ୍ତି, 300 ପିଲାକୁ ଯାଇକି ଆପଣମାନେ ଡାଇରେକ୍ଟ ଫେସ୍ ଟୁ ଫେସ୍ କରନ୍ତୁ, ଦରକାର ପଡ଼ିଲେ ଆପଣମାନେ ବି ଯାଇ ଖାଦ୍ୟ ଖାଆନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଭଲ ଦେଉଛି କି ଖରାପ ଦେଉଛି ଆଜ୍ଞା। ଚେକ୍ କରିବେ।
ମାନେ କହିବି ଆମକୁ ପଠେଇବେ ଆପଣ ଦେଖି ତାଙ୍କ ପାଖକୁ ମେସେଜ କରିବେ ଗାଇଡ ଲାଇନ୍ ମୁଁ କ'ଣ ଦେଇ ନାହିଁ ସାର୍ ସେଇଟା ଆମେ ହ୍ୟାଣ୍ଡେଲ କରିବୁ ବାଲ୍ୟପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ ଏ ୱାନ୍ ଟିପା।